ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଏବଂ ନୂଆ ବଜାର ଶିଶୁ ଉଦ୍ୟାନରେ ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ମନ୍ତ୍ରୀଙ୍କ ସହ ଜିଲ୍ଲାପାଳ। ସୂଚନା ଅନୁସାରେ ଜଳେଶ୍ୱର ମାଟିରେ ଦୁଇଜଣ ପ୍ରତିଭା ପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ବଡ଼ବଜାରଠାରେ ବିଜେପି ପକ୍ଷରୁ ବିରୋଧ କରାଯାଇଥିଲା। ଏହାକୁ ନେଇ କିଛି ସମୟ ଉତ୍ତେଜନା ମଧ୍ୟରେ ବିଜେପି ବିଜେଡି ନେତୃତ୍ୱ ମୁହାଁମୁହିଁ ହୋଇଥିଲେ। ତେବେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ସହ ଓଡ଼ିଆ ଭାଷା ସାହିତ୍ୟର ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲୀପ ରାଉତରାୟ, ଚେୟାରମ୍ୟାନ୍ ମାନସ କୁମାର ଜେନା, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରତୀପ କୁମାର ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ ପ୍ରମୁଖ ବହୁ ନେତୃତ୍ୱ ମଣ୍ଡଳୀଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଏବଂ ମନ୍ତ୍ରୀ ରାଜ୍ୟ ସରକାରଙ୍କ ସହିତ ପର୍ଯ୍ୟଟନ ବିଭାଗକୁ ପ୍ରଶଂସା କରିଥିବା ବେଳେ ସାଂସଦଙ୍କୁ ଅଣଦେଖା ଘଟଣାରେ ଉଭୟ ଜିଲ୍ଲାପାଳ ଏବଂ ମନ୍ତ୍ରୀ ଘଟଣାକୁ ଏଡ଼ାଇ ଦେଇଥିଲେ। ତା ସହିତ ସେହି ଗ୍ରୀମାସ ଥିଲା ଗୋଟେ ଗୋଟେ ଛକରେ ସ୍ପେସିଫିକ ଏରିଆ ଦେଖିଥିଲେ ସେହି ଏରିଆରେ ସଂସ୍କୃତି ମନ୍ତ୍ରାଳୟ ତାକୁ ଆପ୍ରୁଭାଲ ଦେଇଥିଲେ ଓ ସେ ଅନୁସାରେ ଆଜି ସଂସ୍କୃତି ମନ୍ତ୍ରୀ ତାଙ୍କ ଏରିଆରେ ବିଜୁ ବାବୁଙ୍କୁ ଅପମାନିତ କରାଯାଉଛି। ଏଠି ବିଜୁ ବାବୁଙ୍କର ପୂର୍ଣ୍ଣା ମୂର୍ତ୍ତି ଏଠି ଉନ୍ମୋଚନ କଲାବେଳେ ଅନ୍ୟ ଏକ ଜାଗାରେ ପୁଲିସ ନେଇଯାଉଛନ୍ତି, ତାଙ୍କ କାମ କରୁଛନ୍ତି। ଆମେ ବିରୋଧ କରୁଛୁ, ଆମେ ସତ କହୁଛୁ, ସାଂସଦକୁ ଅଣଦେଖା କରାଯାଇଛି ଏ କଥା ଆମେ କହୁଛୁ, ତେଣୁ ମନ୍ତ୍ରୀ ତୁ ବିରୋଧ କରୁଛୁ। ସରକାରୀ କାର୍ଯ୍ୟକ୍ରମ ନ ଡାକିବା ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏ ତ ଆମ ବିଭାଗର କାର୍ଯ୍ୟ, ସଂସ୍କୃତି ବିଭାଗର କାର୍ଯ୍ୟ, ଯେଉଁଥିପାଇଁ କି ଓଡ଼ିଶାର ବରପୁତ୍ର ମାନଙ୍କର ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ଆମ ବିଭାଗ ମଞ୍ଜୁରୀ କରାଯାଉଛି। ଆଉ ଏଇ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଏଇ ଯେଉଁ ଜଳସର ଆଜି ସେଇ ବରବଜାର ଛକରେ ଯେଉଁ ବସିଲେ ଏଥିରେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମୋତେ ପ୍ରସ୍ତାବ ରଖିଥିଲେ ମୋ ପାଖରେ ପ୍ରତୀପ ବାବୁ ଆଉ ଭକ୍ତକବି ଦିନସଂଙ୍କର ମଧ୍ୟ ସେ ପ୍ରସ୍ତାବ ରଖିଥିଲେ ଏବଂ ସେ ବିଷୟରେ ଦୁଇଟି ଯାକ ମୋ ଡକ୍ଟର ତାର ସମସ୍ତ ଖର୍ଚ୍ଚ ବନ୍ଦ କରିକି କରାଯାଇଛି। ବାଲିଆପାଳରେ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।